କିଛି ଛାତ୍ରଛାତ୍ରୀଙ୍କ ଭିତରେ ଏବେ ଆପଣଙ୍କୁ ସିଧାସଳଖ ନେଇଯାଉଛୁ ରାଉରକେଲା ଏବଂ ଜୟପୁର ଯେଉଁଠାରେ ରହିଛନ୍ତି ଆମ ରାଉରକେଲା ପ୍ରତିନିଧି ପବନ ତିୱାରୀ ଏବଂ ଜୟପୁର ବ୍ୟୁରୋ ଚିଫ୍ ଟି ଗୌରୀଶଙ୍କର ରହିଛନ୍ତି। ପବନ, ପ୍ରଥମେ ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ରାଜଧାନୀ ଭୁବନେଶ୍ୱର ହଉ ବାଲେଶ୍ୱର ହଉ, ଉତ୍କଣ୍ଠା ଶୀର୍ଷ ସ୍ତରରେ ପହଞ୍ଚିଛି। ରାଉରକେଲାରେ କ୍ରିକେଟ୍ ପ୍ରେମୀଙ୍କ ଭିତରେ ଉତ୍ସାହ କେମିତି, ଏବଂ ଆଜି କିୱି ଟିମ୍କୁ କେମିତି ଟିମ୍ ଇଣ୍ଡିଆ ଚ୍ୟାଲେଞ୍ଜ ଦେବ, କାହାଠାରୁ ଆଜି ଭଲ ପ୍ରଦର୍ଶନ ଆଶା କରୁଛନ୍ତି ରାଉରକେଲାର କ୍ରିକେଟ୍ ପ୍ରେମୀ? ହଁ ଦେଖନ୍ତୁ ପୂଜା, ଆମେ ଏବେ ଦୀପିକା ଇଂଲିଶ ମିଡିୟମ ସ୍କୁଲରେ ରହିଛୁ ଏବଂ ଆମ ଛାତ୍ରଛାତ୍ରୀମାନେ ଦେଖନ୍ତୁ ଇଣ୍ଡିଆ ହାତରେ ଫ୍ଲାଗ୍ ଧରିଛନ୍ତି, ସେମାନେ ଇଣ୍ଡିଆ ଟିମ୍ ପାଇଁ ସେମାନେ ମଧ୍ୟ ଗୀତ ମଧ୍ୟ ପ୍ରସ୍ତୁତ କରିଛନ୍ତି। ତେବେ ଆପଣ ଦେଖନ୍ତୁ ଆମର କ୍ୟାମେରା ପର୍ସନ ଗଣେଶ ଆପଣଙ୍କୁ ଦେଖାଉଛନ୍ତି, ଯେହେତୁ ଆଜି ଏଇ ଯେଉଁ ମ୍ୟାଚ୍ ପାଇଁ ଇଣ୍ଡିଆ ଏବଂ ନ୍ୟୁଜିଲାଣ୍ଡ ମ୍ୟାଚ୍ ପାଇଁ ସାରା ବିଶ୍ୱରେ ଆଜି ରହିଛି ସୁରେଶ ସାର ସୁଅ ଛୁଟିଛି, ସବୁଠି ପୂଜାର୍ଚ୍ଚନା କରାଯାଉଛି, ସବୁଠି ସେ କ୍ରିକେଟ୍ ପ୍ରେମୀ ହୁଅନ୍ତୁ କ୍ରିକେଟ୍ ପ୍ଲେୟାର ହୁଅନ୍ତୁ ସମସ୍ତେ ଇଣ୍ଡିଆ ଟିମ୍କୁ ବଧାଇ ଦେଉଛନ୍ତି। ତେବେ ଆମେ ପ୍ରତିଜ୍ଞା ନେଇଯିବା। ଆଜ୍ଞା, କ'ଣ କହିବା ପାଇଁ ଚାହିଁବେ ଯେ ତ ଦୀପିକା ଇଂଲିଶ ସ୍କୁଲ ତରଫରୁ ମଧ୍ୟ ଇଣ୍ଡିଆ ଟିମ୍କୁ ଚିୟର ଅପ୍ କରାଯାଉଛି। ବହୁତ ଜୋସ୍, ହାଇ ଜୋସ୍, ୱି ଆର୍ କନଫର୍ମ ଦଟ୍ ଇଣ୍ଡିଆ ୱିଲ୍ ଡେଫିନେଟଲି ୱିନ୍ ଓଭର ଦ ମ୍ୟାଚେସ୍ ଟୁ କମ୍। ଆଉ ଗୋଟେ ଗୀତ ମଧ୍ୟ ଆପଣ ଗୀତ ଆଜି ଯେଉଁ ଗୀତ ପ୍ରସ୍ତୁତ କରିଛନ୍ତି, ସେ ଗୀତ କ'ଣ ଇଣ୍ଡିଆ ପାଇଁ? तू ख्वाब देखते रह जा, तू ख्वाब देखते रह जा, हम ले जाएंगे। तू शक्ल देखते रह जा, तू शक्ल देखते रह जा, हम ले जाएंगे। क्राउन क्रिकेट का मैडम जी, हम ले जाएंगे। ନିଶ୍ଚିତ ରୂପେ ଆପଣ ଗୀତ ମଧ୍ୟ ଶୁଣିଥିଲେ। ତେବେ ଲମ୍ବା ଯେତେ ଛାତ୍ରଛାତ୍ରୀ ଅଛନ୍ତି ସମସ୍ତେ ଆଜି ଇଣ୍ଡିଆ ଟିମ୍କୁ ଶୁଭେଚ୍ଛା ଜଣାଉଛନ୍ତି, ହାତରେ ଫ୍ଲାଗ୍ ଧରିଛନ୍ତି, ସବୁଠି ପୂଜା ଅର୍ଚ୍ଚନା କରାଯାଉଛି। ସାରା ଭାରତରେ ଆଜି ସବୁଠି ଏଇ ଭଳିଆ ଚିତ୍ର ଆମେ ଦେଖିବାକୁ ମିଳୁଛି। ତେବେ ଆହୁରି ମଧ୍ୟ କିଛି ପତାକା ନେଇଯିବା, କେମିତି ଭାବରେ ଆପଣ ଆଜି ଇଣ୍ଡିଆ ଟିମ୍କୁ ଚିୟର କରିବେ? ଜବ୍ ତକ୍ ସୂରଜ ଚାନ୍ଦ ରହେଗା ଇଣ୍ଡିଆ ହମାରା ନାମ କରେଗା, ଇଣ୍ଡିଆ ଇଣ୍ଡିଆ। आप क्या कहना चाहेंगे इंडिया टीम? इंडिया जीतेगा, हम लोग को बहुत अच्छा लगता है, हम लोग इंडिया जीतेगा। निश्चित रूप से समस्त आशा कर चुनते आज इंडिया बहुत भलो करबो। आउ गुड पता करबा इंडिया टीम रो आज किए भलो खेल प्रदर्शन करबो। एमएस धोनी, एमएस धोनी आउ विराट कोहली, ରୋହିତ ଶର୍ମା। ଆଚ୍ଛା, ଆପଣଙ୍କୁ କ'ଣ ଲାଗୁଛି ଆଜି କେଉଁମାନେ ବହୁତ ଭଲ ଖେଳ ପ୍ରଦର୍ଶନ? ରୋହିତ ଶର୍ମା ତାଙ୍କର ଷଷ୍ଠ ଶତକ କରିବେ ଏବଂ ଇଣ୍ଡିଆନ ବୋଲର୍ସ ମାନେ ଆଜି ବହୁତ ବଢିଆ ପରଫର୍ମ କରିବେ। ନିଶ୍ଚିତ ରୂପେ ତମେ କାହାକୁ ଆଜି ଭାବୁଛ କୁ ଆଜି ବହୁତ ଭଲ ବୋଲିଂ କରିବ? ଆଜି ବୁମ୍ରା, ବୁମ୍ରା ନିଶ୍ଚିତ ରୂପରେ। ଆଉ ଗୋଟେ ପ୍ରତିକ୍ରିୟା ନେବା, ତମେ କ'ଣ କହିବା ଚାହିଁବ ଆଜି ମାନେ ଯେଉଁ ବୋଲିଂ ଡିପାର୍ଟମେଣ୍ଟରେ ଆଜି କେଉଁମାନେ ବହୁତ ଭଲ ପ୍ରଦର୍ଶନ କରିବେ? ଆଜିର ବୋଲିଂ ଡିପାର୍ଟମେଣ୍ଟ ବୁମ୍ରା ଆଉ ଚହଲ ଉପରେ ବେଶୀ ଡିପେଣ୍ଡ ରହିବ, କାହିଁକି ଯେହେତୁ ଡେଥ୍ ଓଭର ସ୍ପେଶାଲିଷ୍ଟ ବୁମ୍ରା ଆଣ୍ଡ ଚହଲ ଦ ମିଡିଲ ଓଭର ସ୍ପେଶାଲିଷ୍ଟ, ସେଇ ଅନୁସାରେ ୱିକେଟ ଯଦି ନେବେ ଚାହେଲେ ସେଇ ଅନୁସାରେ ଡିପେଣ୍ଡ ରହିବ। ଆଉ ନିଶ୍ଚିତ ରୂପେ କୁନି ପ୍ଲେୟର ଅଛନ୍ତି, ତମେ କାହାକୁ ଆଜି କିଏ ଆଜି ବହୁତ ଭଲ ଖେଳ ପ୍ରଦର୍ଶନ କରିବ ବୋଲି ଭାବୁଛ? ଆଜି ରୋହିତ ଶର୍ମା। ରୋହିତ ଶର୍ମା, ତେବେ ସାର ଯେଉଁ ଦେଖାଯାଏ ଆମର ଯେଉଁ ମିଡିଲ ଅର୍ଡର ଯେଉଁ ରହିଛି ସେଥିରେ ଆମେ ଦେଖାଯାଏ ଯେ ଆମେ ଟିକେ ପ୍ରୋବ୍ଲେମରେ ଅଛନ୍ତି ଭାରତୀୟ ଟିମ୍, ତ ଆଜି ସେକୁ ଦୂର କରିପାରିବା? ଡେଫିନେଟଲି ଡେଫିନେଟଲି ଆମେ ଦୂର କରିପାରିବା, ଡେଫିନେଟଲି ୱିନ୍ କରିବ ଇଣ୍ଡିଆ ଇଣ୍ଡିଆ। ନିଶ୍ଚିତ ରୂପେ ଶୁଣୁଥିଲେ ପ୍ରତିକା ପୂଜା, ସମସ୍ତେ ଜୋସ୍ରେ ଅଛନ୍ତି। ତେବେ ଆଉ କିଛି ପ୍ରତିକା ନେଇଯିବା, ଆପଣ କ'ଣ କହିବା ପାଇଁ ଚାହିଁବେ ଆଜି ଇଣ୍ଡିଆ ଟିମ୍ କେତେ ଭଲ କରିବ? Today is the first semi-finale of in this World Cup between New Zealand and India. We are very proud to see India in the finales, in the semi-finales. Rohit Sharma is in full form, and up to when Virat and MS Dhoni were there, they will never let Team India let down. All the best Team India. Tumhe kemti cheer up karibo India team? ସେମିତିରେ ବି ଇଣ୍ଡିଆ ଫାର୍ଷ୍ଟ ଟାଇମ୍ ସେମିଫାଇନାଲକୁ ଯାଇଛି, ସୋ ଆଇ ହୋପ୍ କି ଇଣ୍ଡିଆ ଜିତିଯିବ ଏଥରକ। ତମେ କାହାକୁ ଚିୟର ଅପ୍ କରିବା ପାଇଁ? ଇଣ୍ଡିଆ, ଓବିୟସଲି ଇଣ୍ଡିଆ। ଯାହା କି ଆଜି ଆଜି ବିରାଟ କୋହଲି ସେଞ୍ଚୁରି ବାଡ଼େବେ? ଶୁଣୁଥିଲେ ପୂଜା, ଏଇ ଯୋଉ ଆମର ଦୀପିକା ଇଂଲିଶ ମିଡିୟମ ସ୍କୁଲରେ ଆମେ ରହିଥିଲୁ, ସମସ୍ତ ଛାତ୍ରଛାତ୍ରୀ ଥିଲେ, ସମସ୍ତଙ୍କ ଆଶା ଅଛି, ସମସ୍ତେ ଚିୟର ଅପ୍ କରୁଛନ୍ତି ଭାରତୀୟ ଟିମ୍ ଆଜି କୋଉଭଳି ଭାବରେ ବହୁତ ଭଲ ସ୍କୋର କରିବ ଏବଂ ସେମିଫାଇନାଲ ନୁହେଁ ଫାଇନାଲକୁ ମଧ୍ୟ ଯିବ ଏବଂ ଫାଇନାଲ ୱାର୍ଲଡ କପ୍ ମଧ୍ୟ ଏଥର ନେଇକି ଆସିବ। ପୂଜା ନିହାତି ପବନ, ଆମେ ଦେଖିପାରୁଛୁ ବେଶ ଉତ୍ସାହିତ ଅଛନ୍ତି ଛାତ୍ରଛାତ୍ରୀ ଏବଂ ଏକଦମ କନଫିଡେଣ୍ଟ ଟିମ୍ ଇଣ୍ଡିଆ ଆଜି ଏ ମହା ମୁକାବିଲାରେ ବିଜୟ ହାସଲ କରିବ। ତେବେ